ଲାଜ ଲାଗୁଛି କରିବାକୁ। ଆସରେ ପିଲେ ଟିକେ ଟିକେ ହେଲ୍ପ କରି ଆସରେ। ଏ ପିଆଜ ଗୁଣ୍ଡ করে না ইন্ডিয়া কাটা গুন্ডে গুন্ডে মারি କୋ ପିଆଜ কি না ওটা দেখে ভাই কাটা এটা সরলানি এটা বেন কইছি ଓ ଏରା ହଉନି ଏରା কোন হো କୋ ଗୋଟେ ଗୋଟେ କରି କାଢି স্টাইল ନାଡା ଗୋଟେ ଗୋଟେ ଏରା ମାନେ କୋ କରାଉଛି କୋ ଝାଡି ଦେଇନା କୋଠି ঝাড়ি দাও ইন্দ্র লগে দে দেগালু ও নো କୋ ଭାବିଲ ଚୁଲ ବଲେ চোরে কি সাগাড়ি বেশি ফুটাই କୋଲଟା ଖୋଲିଦେଲା ଆମର ତମେ वीडियो रे वायरल कर दे पूरा चोरी की हम संग में वायरल कर दे राती 12 रात ड्यू रहेगी चोरी କାନ୍ଦ ଲାଗୁନି कम भाई कांदा लगे मो काम तो मोर जो कांदे ମାଣ୍ଡୁ ପାଇଁ हां मान ମାଣ୍ଡୁ ପାଇଁ କାମ मान ମଣ୍ଡା मोंडा मिठा खाई ଆସ ଆସ कि आए हम पे साग की हेल्प कर ବଡ଼ ବିଜାରିଆ ଖାଇଦେଲା ବେଳକୁ ଟେଷ୍ଟ ଲାଗୁଛି କଲା ଯିବା ଖାଇବା ତ ପାଟି ସବୁ କହୁଛି କିନ୍ତୁ କାମ କଲା ବେଳକୁ ନାହିଁ ରେ ସଜରେ ମାରଦା ଆଇଲେ କହିଲେ ତମର ଚାଲାଇ ଦେଇକି ସବୁ ଯା କାଙ୍କାଲି ଟି କହିଲେ ଯେ ମଜା କରି ପଳେଇ ସାଙ୍ଗ କେ ଯାଉ ଦିତା ମାନେ ଚୁପ ଗଲାନି ଭଲ କରୁଛ ତ पोस्टर का दे मना गोटे ଦି ଟଙ୍କା ହବ ତ हां फोन रेल ମତେ ଏମ୍ପ୍ଲୟ ବନେଇ क्यों कहलो हमर कहलो आउरे आउ भाई हां କହିଲେ ତମେ ଯୋଉ ସଜରେ लेट हेलानी ली सियाडे गोटे काम थाउची आके कहली सागो बेसी टाइम लागे ओली दिन पळे मजा କରିବାକୁ ମୁଁ କହିନି ମୁଁ ତ ପଢୁଛି ଗୋଟେ ବହିରେ କୁଜା ହେଇଗଲିନି ମୋର କାମ ସବୁଦିନ ନାଇଁ କୁହ କେତେ କଣ ହେଲାଣି ମୁଁ ଆସିଲି ଗୁହାଳ ଯାଉ କାଟି ପକେଇଲି ହଁ ରଜରେ କାଟି ପକେଇଲେ ନା କାଲି ଗୁଆର ଚିନ୍ତା କରି ରଜରେ ସେ ଚାକୁଡା ଦାଢ ନଥିଲା ତାର ମତେ ଡେପି ଯା କାଟି ଗୁଆର ଡେପି କାଢନାନ୍ତି କାଢିଛି ଡେଫି ଯା ହଁ ଚପଟେ ମେ କାଢଜ ଡେଫି କାଢନି ହଁ ଚପା କାଢି ନାହିଁ ଏରା କୋଉ ଦାଗ ଓରା ନାହିଁ ଦେଖିଲ ଦେଖିଲ ଏରା ଡେଫିର ନାହିଁ ଆଉ ପଛର ଆଗପଟର ଆଗପଟର ଆମେ କଣ ଅଛି କହିଲେ ପଛପଟ ଦି ପଟ ଯା ଆଗପଟ ଗୋଜିଆଟା ଦେଖି ମାଡ ଭଲ ତମ କହିବ ଠିକ ଅଛି ଗୁହାଳ ଖାଉଛି ଖାଇକି ଆଳୁ ଯା ଖାଇକି ବାଛିକି ଖାଇବି ଗୁହାଳ ଛାଡ଼ିଦେବି ଦିଆ ଏରା କଣ ଏମିତି ହଉଛି ବିଜା ଲାଗିଲା ମତେ ଝାଡ଼ି ଦେଇକି ଓମ୍ ସ୍ୱାହା ଓମ୍ ସ୍ୱାହା କି ଆଖି ପକେଇବନି ମତେ ପେଟ ଏଟା ତ ପେଟରେ ତଳେ ପକେଇ ଖାଇବା ପଡିବ ସମ ଲୋକ ଯା ରାକ୍ଷୀ ଅଛି ଯିଏ ଗଲା ସେ ଗଛ ଦେଖିକି ଗଲେ କୋଉଟା ଆଖି ଅଛି ଖୋଜୁନ ତ ଭିତର ବାହାରି ଆଖି କା ଦେଖା ଯାଉଛି ଆଚ୍ଛା ପଡ଼ିଆ ପେଟଟା କାଟିବ କଣ ହଉନି ଯୋଉ ଖାଇ ଦେଇକି ପଳଉ ନା